ଆସନ୍ତୁ ବୁଲିକି ଯାଆନ୍ତୁ ସାତପଡ଼ା ଟିକେ ଚିଲିକାଇ ବୁଲନ୍ତୁ ମା କାଳିଜାଇ ଟିକେ ବୋଟିଂ କରନ୍ତୁ ଡଲଫିନ୍ ବି ଦେଖନ୍ତୁ ମଜା ଆସିଯିବ। ପୁରୀ ଟିକେ ଆସିବ ସ୍ପେଶାଲି ଏଟାକୁ ନଭେମ୍ବର ଟୁ ଫେବୃଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ମଜା ଲାଗିବ କାରଣ ସେ ସମୟରେ ଶୀତ ଥିବ ପାଣି ବି ଥିବ। ତ ଆଜ୍ଞା ମ୍ୟୁଜିୟମ ବୋଲା ସରିଗଲା ଏବେ ଚାଲୁ ଆମେ ଗୋଟେ ପାର୍କକୁ। ହଁ ଚିଲିକା ପରିବେଶ ଉଦ୍ୟାନ ଚିଲିକାର ନାଁ ପାର୍କ ଏଇଟା ଆଉ ଦେଖିବା ବୁଲିବା ଚାଲ ଦୁଇ ଜଣ ଯାକ ଆରାମସେ ଆମେ ବୁଲିବୁ। ସେ ମନ ଭାଇ ରହିଗଲା ସେ ଟିକେ ଦେଖିବା ଆମେ ଗୋଟେ ବୋନ୍ ଦେଖିବା ମାଛର ହାଡ଼ ଏଠି ବି ଅଛି। ଚିଲିକାରେ କେତେ କ'ଣ ଅଛି ଆମ ଓଡ଼ିଶାରେ ଏତେ ଜିନିଷ ଅଛି ବୁଲି ହେବନି ଆଜ୍ଞା। ଇଏ ତ ଗଲା ଦେଖନ୍ତୁ ଏଇ ଚିଲିକା ସାଇଡ଼ ଆମର ଏଇ ପୁରୀ ସାଇଡ଼ ଆଉ ସେକଡ଼େ ଅଛି ଆଜ୍ଞା ଯେଉଁ ସେଇ ଆମର ରହୁଛି ଦେଓମାଳି ସବୁ ବଡ଼ ବଡ଼ ପାହାଡ଼ ଅଛି ସେକଡ଼େ ବି ବୁଲି ହେବନି। କେତେବେଳେ ବୁଲିବି ଭାବୁଛି କିନ୍ତୁ ମୁଁ କଭର କରିବାକୁ ଭାବୁଛି। ଆପଣଙ୍କ ସପୋର୍ଟ ଥିଲେ ମୁଁ କଭର କରିପାରିବି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିକି କରନ୍ତୁ ମୁନା ଭାଇକି ଆଉ ସବସ୍କ୍ରାଇବ୍ କରନ୍ତୁ। ସପୋର୍ଟ କଲେ ମୁଁ ଅଟୋମେଟିକ୍ ଅଲରେଡ଼ି ସବୁ ଜାଗା ଆପଣଙ୍କୁ ଦେଖେଇକି ବୁଲେଇବି। ପାଣି ଏଠି ବନ୍ଦ ହେଇଯିବ ତ ପାଣି ଏଇ ଟାଇମ୍ରେ ଖରା ହେଇଗଲାଣି ଆଉ ଷ୍ଟାର୍ଟ ହେଇଗଲାଣି ଏବେ ଖରା ଆଉ ଫେବୃଆରୀରେ ଆଜ୍ଞା ଟିକେ କମାଯାଉଛି ଆଉ। ଦେଖନ୍ତୁ ଆଜ୍ଞା କେତେ ବଡ଼ ମାଛ ଦେଖର ମାଛର କଣ୍ଟା ବାବରେ ରଖାଯାଏ। ମୁଁ ବିଶ୍ୱାସ କରୁନଥିଲି ସିଏ କହୁଥିଲେ ଶ୍ରବଣ କିନ୍ତୁ ମୁଁ ଭାବିନଥିଲି ନା ଏତେ ବଡ଼ ମାଛ ହେଇଥିବ ବୋଲି ତାର କଣ୍ଟା ଭଲ ଦେଖାଯିବ ନା କାଚଟା ଖରାପ ହେଇଛି ଏଇଟା ଭଲ ଦେଖାଯାଉଛି ବାବରେ ଏତେ ବଡ଼ କଣ୍ଟାକୁ ରଖାଯାଇଛି ନା କ'ଣ ସେଇଟା ସେ ଯେଉଁ ମାଛର ଆଜ୍ଞା ଦେଖନ୍ତୁ ଲେଖା ହେଇଛି ତା ବିଷୟରେ ସବୁ ମେଲ୍ର ମେଲ୍ଟା ବୋଲି ଏତେ ବଡ଼ ହେଇଛି ନା କ'ଣ? ନାଇଁ ମେଲ୍ ବଡ଼ ରହିବେ ଯେ ହେଲେ ଛୋଟଟା ଅଛି ଆଜ୍ଞା ୟାର ଲେନ୍ଥ ଛୋଟ ଅଛି। କାଚ ଅଛି ଅଲରେଡ଼ି ଏଇଠି ଟିକେ ଦେଖିଦିଅନ୍ତୁ ଆପଣ ସେ ବିଷୟରେ ଜାଣିପାରିବେ। ମୁଁ ଟିକେ ଦେଖି ଯାଉଛି ସେ ଭିତରେ ଆଉ କାଚ ପୁରା ବ୍ଲୋର୍ ହେଇଯାଇଛି ଜାଣି ହେଉନି କିଛି ଭିତରକୁ ଏବେ ଆଲାଉ ନାହିଁ। ଦେଖନ୍ତୁ ଟିକେ ଟିକେ ଦେଖାହେଉଛି ମୋତେ ଦେଖାହେଉଛି କ୍ୟାମେରାରେ ଦେଖାହେଉଛି ନାହିଁ ମୁଁ କହିପାରିବିନି ଆଜ୍ଞା। ଦେଖନ୍ତୁ କ୍ୟାମେରା ବି ଦେଖାଯାଉଥିବ। ଆରେ ବାବାରେ ବହୁତ ବଡ଼ କଣ୍ଟାଟା ନା ବହୁତ ବଡ଼ କଣ୍ଟା ଥିଲା ଆଜ୍ଞା। ମୁଁ ଭାବିଲି ମିଛ ବୋଲି ଦେଖିଲା ବେଳକୁ ସତରେ ଥୁଆ ହେଇଛି କଣ୍ଟାଟା। ଏକଡ଼ ଅଛି ନା ଏଇଠୁ ଦେଖାଯାଉଛି ଏଇ ସାଇଡ଼ରୁ ଆଜ୍ଞା ଦେଖନ୍ତୁ ମୁହଁ ତାର ମୁହଁ ପେଷ୍ଟ ଏଇଭଳିଆ ଦେଖାଯାଉଛି। ସାଇଡ଼ରେ ଜଣାପଡ଼ୁନି ବେଶୀ ଆଉ ଏଇଠି ଦେଖିବା ହଁ ଏଇକಡೆ ଟିକେ ଜଣାପଡ଼ୁଛି ଫେର ବି ମୁଁ ଜୁମ୍ କରୁଛି ଦେଖିବା। ବାଃ ବାଃ ଯେତିକି ଅଛି ବି ଆପଣମାନଙ୍କ ପାଇଁ ଏତିକି ମୁଁ ଦେଉଛି ଆଉ 40 ଫୁଟ ହେଇଗଲା ହଁ ସେଇଠି ଲେଖା ହେଇଛି ନା ବାବରେ କେତେବେଳେ ମାଛ କଣ୍ଟା ଭିତରୁ ଛାଡ଼ା ହୁଏ ବି ସେ ଭିତରୁ ଲୋକ ଆମେ ଏଇ ଟାଇମ୍ରେ ଆସିଛୁ ଆଜ୍ଞା। ଦେଖନ୍ତୁ ପଇଡ଼ ବି ଏବେ ବର୍ତ୍ତମାନ ପୁରା ଫ୍ରେଶ୍ ପଇଡ଼ ଚାଲିଛି ତୁଳା ହେଉଛି ତୁଳା ହେଇକି ଆମେ ଡାଇରେକ୍ଟ ପିଇବୁ ଆଜି ଆଉ। ଗାର୍ଡ଼େନ୍ ଟିକେ ବହୁତ ସୁନ୍ଦର ଅଛି ପରିଷ୍କାର ବି ଅଛି ସ୍ୱଚ୍ଛ ଭାରତ ଭଳିଆ ମୋତେ ଲାଗୁଛି। ଦେଖନ୍ତୁ ଏଇ ପଇଡ଼ ବେପାର ବି ଚାଲିଛି ଏବେ ସବୁଆଡ଼େ ପୁରା ଲୋକ ଆଜି ବହୁତ କମ୍ ଅଛନ୍ତି। କେତେ ବଡ଼ ପଇଡ଼ ଗଛ ପୁରା ପ୍ରବଳ ଅଛି ଏଇ ପାର୍କରେ। ଫୁଲ ଗଛ ଥାଉ କି ନଥାଉ କିନ୍ତୁ ପଇଡ଼ ହଁ ସେଇ ଟାଇମ୍ରେ ସିଏ ଖାଉଛି ନା ଟିକେ ବୁଲି ବୁଲି ଥକିଗଲେଣି ଟିକେ ରେଷ୍ଟ ନେଇକି ଭିଡ଼ିଓ ବ୍ଲଗିଂ କଣ୍ଟିନ୍ୟୁ ରଖୁଛି ଆଜ୍ଞା ଆଉ। ବସିବା ପାଇଁ ଦେଖନ୍ତୁ ଆଜ୍ଞା କେତେ ମସ୍ତ ହେଇଛି ସୁନ୍ଦର କରିଛି ବସିବା ପାଇଁ ବସିକି ଆରାମସେ ଗପ ସପ ପୁରା ମସ୍ତ ସାଙ୍ଗସାଥି ଆସିବ ବୋଲେ ପୁରା ଆରାମସେ ବସିକି ଗପି ପାରିବ ଟାଇମ୍ ପାସ୍ ପାଇଁ ମସ୍ତ ଅଛି ପୁରା। ଆସନ୍ତୁ ବୁଲିକି ଯାଆନ୍ତୁ ସାତପଡ଼ା ଟିକେ ଚିଲିକାଇ ବୁଲନ୍ତୁ ମା କାଳିଜାଇ ଟିକେ ବୋଟିଂ କରନ୍ତୁ ଡଲଫିନ୍ ବି ଦେଖନ୍ତୁ ମଜା ଆସିଯିବ। ପୁରୀ ଟିକେ ଆସିବ ସ୍ପେଶାଲି ଏଟାକୁ ନଭେମ୍ବର ଟୁ ଫେବୃଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ମଜା ଲାଗିବ କାରଣ ସେ ସମୟରେ ଶୀତ ଥିବ ପାଣି ବି ଥିବ ନା ସେଥିପାଇଁ ବହୁତ ମଜା ଲାଗିବ। ଆଉ ମାଲିକ ତ ପୁରୀକୁ ଆସିବ ଜଗାକୁ ଟିକେ ଦର୍ଶନ କରିବ ତାପରେ ଚିଲିକା ବୁଲିବ ଆଉ ଆମର ସାତପଡ଼ା ବୁଲିବ ମ୍ୟୁଜିୟମ ଦେଖିବ ମାଛ ଟିକେ ବି ଖାଇବ ତାପରେ ଯିବ କଙ୍କଡ଼ା ବି ଅଛି କଙ୍କଡ଼ା ବି ଖାଇବ ଖାଇକି ଟିକେ ମଜା ନେବ ଆଉ କ'ଣ। ତ ଆଜ୍ଞା ଆମେ ମଝିରେ ଯେଉଁ ଆମର ସାତପଡ଼ା ଯାଉଥିଲୁ ସେ ମଝିରେ ଗୋଟେ ଆସିଲା ବେଳକୁ ଗୋଟେ ମନ୍ଦିର ଅଛି ଆମର
ଭାବ କୁଣ୍ଡଳେଶ୍ୱର ଟେମ୍ପଲ୍ ଆମ ଶିବ ଠାକୁରଙ୍କର। ତ ସେଇଠି ଆମେ ଟିକେ ଆଜି ବୁଲିକି ଯିବୁ, କିନ୍ତୁ ପହଡ଼ ପଡ଼ି ସାରିଲାଣି, ଟାଇମ୍ ହେଇଗଲାଣି ଅଲରେଡ଼ି 1। ତ ପହଡ଼ ପଡ଼ିଯାଇଛି ଆଉ। ମନ୍ଦିରଟି ଆପଣଙ୍କୁ ଦେଖାଇ ଦେଉଛି ମୁଁ। ପୁରାତନ ମନ୍ଦିର ସେଇ ଆମ କୋଣାର୍କ ଟାଇପ୍ର। ସେଠି ଯେଉଁ କାରୁକାର୍ଯ୍ୟ ହେଇଛି ଏଠି ବି ସେଇ ସେମ୍ ଡିଜାଇନ୍। ମନ୍ଦିର କିନ୍ତୁ ଟିକେ ଛୋଟ ଅଛି, କିନ୍ତୁ ସେଇ ସେମ୍ କ୍ୱାଲିଟିର। ହଁ ହଁ, ବାଲି ଥିଲା ଏଠି ଆଗରୁ। ହଁ ହଁ, ବାଲି ବି ଥିଲା ଏଠି ଆଗରୁ, ପୋତି ହେଇକି ଥିଲା। ତାପରେ ଏବେ ମନ୍ଦିରଟି ବର୍ତ୍ତମାନ ସେମାନେ ଯେଉଁ ରାଜା ମହାରାଜା କାଳରୁ ସେ ବାଗେଇଦି ଚାଲିଛି। ହଁ, ଛୋଟ ବଡ଼, ଆଜ୍ଞା ଛୋଟ ମୁଁ କହୁଛି, କିନ୍ତୁ ବଡ଼ ସେ ମନ୍ଦିରଟି, ଛୋଟ ନୁହଁ। ସେ ଦେଖାଯାଉଥିଲା ଏମିତି ଉପରୁ ଠିଆ ହେଲା ବେଳକୁ ବଡ଼ ଅଛି ମନ୍ଦିର, କିନ୍ତୁ ସେଇ କାରୁକାର୍ଯ୍ୟ ହେଇଛି ସେମ୍। ୱାଓ, କେତେ ମସ୍ତ। ତ ଇଏ NH ପାଖରୁ କମ୍ ସେ କମ୍ 6-7 କିଲୋମିଟର ଖଣ୍ଡେ ହେବ ଆଉ। 5 କିଲୋମିଟର ଖଣ୍ଡେ ହେବ ଟୋଟାଲ୍ ଆଉ। ଆସିକି ଆପଣ ବି ଦର୍ଶନ କରିପାରିବେ। ବଢ଼ିଆ ପ୍ଲେସ୍ଟି। ହଁ, ମନ୍ଦିର ପୁରା ଆମର ଯେଉଁ ବଡ଼ ବଡ଼ ପଥର ଥିଲା ଆଗରୁ ସେଇଥିରେ ହିଁ ହେଇଛି ଜଏଣ୍ଟ ବି ଆପଣ ଜାଣିପାରିବେନି ଯେ ଜଏଣ୍ଟ ହେଇଛି ବୋଲି। ଏତେ ବଢ଼ିଆ ମନ୍ଦିରଟି। ଭଗବାନଙ୍କୁ ତ ଦେଖି ହେଲାନି ଆଉ କ'ଣ କରିବା। ଆଜି ସୋମବାରଟା ଥିଲା ବି ଦର୍ଶନ କରିବା ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି ଆଉ। ମନ୍ଦିର ଦେଖିଦେଇଥିବ ଉପରକୁ, କିନ୍ତୁ ପଳେଇବା ଆଉ। ଜାଗର କାଲି ଥିଲା ନା, କାଲି ନା ପରଦିନ? ଜାଗର ଏଇଟା ହେଇଥିଲା ଭଲ ଭାବରେ ଆଉ। ତ ମନ୍ଦିରଟି ଅଲରେଡ଼ି ଯେଉଁ ବାଲିରେ ପୋତି ହେଇକି ଥିଲା, ତ ସେଇଟା ପୁରା ଆଗେ ସାତପଡ଼ାରେ ବି ଭାବିଥିଲୁ ଆମେ ଟିକେ ବୋଟ୍ରେ ଯାଇକି ସେଆଡ଼େ ଭିତରେ ଟିକେ ବୁଲିଥାନ୍ତୁ, କିନ୍ତୁ କିଛି ବୋଟ୍ ରେସିଂ ବି ହେଇପାରିଲାନି, ସିଏ ବି ଫେଲ୍। ଏଠି ମନ୍ଦିର ବି ଆସିଥିଲୁ, ରାଲି ଚାଲିଛି। ହଁ, ତାଙ୍କର କ'ଣ ରାଲି ଚାଲି ସେ ବନ୍ଦ କରିଦେଲେ। ତାପରେ ଏଠି ଭାବିଲୁ ଆମେ ଟିକେ ମଝିରେ ଏଇ ମନ୍ଦିର ଭାବ କୁଣ୍ଡଳେଶ୍ୱରକୁ ଭିତରକୁ ଯାଇକି ଦର୍ଶନ କରିଦେବୁ, ତ ସିଏ ବି ହେଇପାରିଲାନି, ସିଏ ବନ୍ଦ। ଆଜି ବେଳାଟି ଖରାପ ଆମର ଆଉ। ତ ହଉ ଠିକ୍ ଅଛି, ଚାଲ କଣ୍ଟିନ୍ୟୁ ବ୍ଲଗ୍ ଆମର ଆଉ। ଦେଖିବାକୁ କ'ଣ ଅଛି ଆଉ। ଏଇଠି ପାଖରେ ଆଜ୍ଞା ଏଇ ଯେଉଁ ଦେଖନ୍ତୁ ସମୁଦ୍ର ଲାଗିକି ଅଛି, ଏଇଠି ମନ୍ଦିରଟି ପୋତି ହେଇକି ଥିଲା ଆଜ୍ଞା। ଏବେ ସେ ଦେଖ ପାଣି ଟିକେ ତଳକୁ ଘୁଞ୍ଚି ଗଲାଣି ବହୁତ ଦୂରକୁ। ଓକେ।